ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ନବୀନଙ୍କ ନିକଟକୁ ଶୁଭେଚ୍ଛା ବାର୍ତ୍ତା ଛୁଟିବାରେ ଲାଗିଛି। ରାଜନୀତିରେ ନବୀନଙ୍କ ସିଲଭର ଜୁବଲି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ଦଳୀୟ ନେତା ଓ କର୍ମୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ନେତା ଓ କର୍ମୀ। ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ସର୍ବାଧିକ ସମୟ ଧରି କ୍ଷମତା ଭାର ସମ୍ଭାଳିଛନ୍ତି। 1997 ମସିହା ଜୁନ 1 ତାରିଖରେ ଗଞ୍ଜାମ ଆସିକା ଲୋକସଭା ଆସନରୁ ବିଜୟ ହୋଇ ସାଂସଦ ହୋଇଥିଲେ ନବୀନ। ନବୀନଙ୍କ ରାଜନୈତିକ କ୍ୟାରିୟରକୁ 25 ବର୍ଷ ପୂରଣ ହୋଇଥିବା ବେଳେ ଦଳୀୟ ନେତା, ସାଂସଦ, ବିଧାୟକ, ମହିଳା, ଯୁବ, ଛାତ୍ର ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଦଳର ସଂଗଠନ ସମ୍ପାଦକ ପ୍ରଣବପ୍ରକାଶ ଦାସଙ୍କ ନେତୃତ୍ୱରେ ମନ୍ତ୍ରୀ ଟୁକୁନି ସାହୁ, ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା, ପ୍ରତାପ କେଶରୀ ଦେବ, ପ୍ରମିଳା ମଲ୍ଲିକ, ସୁଲୋଚନା ଦାସ, ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ପ୍ରଣବ ବଳବନ୍ତ ରାୟ, ମାନସ ମଙ୍ଗରାଜ, ସସ୍ମିତା ପାତ୍ର, ସୁଲତା ଦେବ, ଏଲିନା ଦେବୀ, ରଞ୍ଜନ ତ୍ରିପାଠୀ ଓ ଦଳର ବହୁ ତୁଙ୍ଗ ନେତା ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।